ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ୍ ଇଏ କଂଗ୍ରା ସ୍କୁଲ୍ ଆପଣମାନେ ଦେଖୁଛନ୍ତି। ଏଇଠି ପିଲାମାନେ କିପରି ଭାବରେ ସ୍କୁଲ୍ ପରିସର ମଧ୍ୟରେ କେତେ କ୍ଲାସ୍ ପଢୁଛନ୍ତି ପିଲାମାନଙ୍କର ପଞ୍ଚମ ପଢୁଛ ସୁରକ୍ଷା ପାଇଁ ଏଠି ଜଣେ ବି କେହି ନାହାନ୍ତି। ବର୍ତ୍ତମାନ ଆପଣମାନେ ଅନୁଧ୍ୟାନ କରନ୍ତୁ ଦେଖନ୍ତୁ ଏଠି ଶିକ୍ଷକ ଶିକ୍ଷୟତ୍ରୀ ମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ପିଲାମାନେ ଏଣେ ତେଣେ ଇତସ୍ତତ ବୁଲୁଛନ୍ତି। ଏମିତି ଆପଣମାନେ ଦେଖନ୍ତୁ ନଜର ପକାନ୍ତୁ ଏଠି ପିଲାମାନେ କେମିତି ବର୍ତ୍ତମାନ ସମୟ 10ଟା ହେବାକୁ ଯାଉଛି। ଆସୁନ ନା ସବୁ 11ଟା ବେଳେ ଆସୁଛନ୍ତି 10ଟା ବେଳେ ଆସୁନ ନା କିଏ ଆସୁଛନ୍ତି ବାବା କେଉଁ ମ୍ୟାଡ଼ାମ ଆସୁଛନ୍ତି ଆସୁଛନ୍ତି ହଁ ବୋଲବ ସାର୍ ଆଉ ପ୍ରାର୍ଥନା କଲା ବେଳେ ଆସୁଛନ୍ତି ପିଲାମାନଙ୍କର ସୁରକ୍ଷା ଗୁରୁଦାୟିତ୍ୱ କାହାର କେହି ବି ଜାଣିନାହାନ୍ତି। ଦେଖନ୍ତୁ ଏଇ କଣ୍ଟା ପୁରା ଗେଟ୍ ଉପରକୁ ସେ ପିଲା ଯଦି ଖସିଗଲା ତାହେଲେ ସେ ଯେଉଁ ତୀରଟା ଅଛି ସେ ତୀରଟା ତା ପେଟରେ ଭୁସି ହେଇଯିବ ବା ତା ଦେହରେ ବାଜିଯିବ। ଆଉ ଯାହାର ଦେଖନ୍ତୁ ଏଇ କାନ୍ଥ ଦେଇକି ଆସୁଛନ୍ତି ଶିକ୍ଷକମାନେ କି ପ୍ରକାର ଥିବେ ଆଉ ଶିକ୍ଷକମାନଙ୍କର କାର୍ଯ୍ୟକ୍ରମ କି ପ୍ରକାର ଥିବ ଏଠି ପିଲାମାନେ ଯଦି ଏମିତି ତାହେଲେ ସ୍କୁଲର ସୁରକ୍ଷା କେତେ ଦୂର ଥିବ। ପିଲାମାନେ କିନ୍ତୁ କାନ୍ଥ ଦେଇକି ଆସୁଛନ୍ତି ଯଦି ଗୋଡ଼ ଘସିଗଲା ତାହେଲେ ପିଲାମାନେ ନିଶ୍ଚିତ ଭାବରେ ଆଘାତପ୍ରାପ୍ତ ହେବେ ଆଉ ଶିକ୍ଷକମାନେ ଦାୟୀ ହେବେ। ଯେମିତି ପିଲାମାନେ କି ପ୍ରକାର ଦେଖୁନାହାନ୍ତି କେମିତି ଡେଉଁଛନ୍ତି ପିଲାମାନେ ଏଇଠି ଏଠି ଯେଉଁ ତୀର ଲଗା ଅଛି ସେ ଗୋଟେ ଝିଅ ଡେଉଁଛି ପିଲାମାନେ ଏମିତି ହେଉଛନ୍ତି ନାହାନ୍ତି। ବର୍ତ୍ତମାନ ସମୟ ଦୁଃଖ ହେବାକୁ ଯାଉଛି। ମୁଁ ପ୍ରଧାନମନ୍ତ୍ରୀ ପାଠୀ ଏଇଠି ଆସିଛି ଯେମିତି ହେଉଛି କଂଗ୍ରା ସ୍କୁଲ ତେନ୍ତୁଳିଖୁଣ୍ଟି ବ୍ଲକର କଂଗ୍ରା ସ୍କୁଲ ଏଇ ସ୍କୁଲରେ ପିଲାମାନେ ଛୋଟ ଘୋଡ଼ି ବୁଲୁଛନ୍ତି ଏଇଠି କାହାର କିଛି ସୁରକ୍ଷା ନାହିଁ ଶୁଣାଯାଉଛି। ଏଇଠି ପିଲାମାନଙ୍କର ଖାଇବା ବ୍ୟବସ୍ଥା ବି ଠିକ୍ ନାହିଁ ଏଇଠି ପିଲାମାନଙ୍କର ପାଠପଢ଼ା ବ୍ୟବସ୍ଥା ବି ଠିକ୍ ନାହିଁ ସମସ୍ତେ ଏଣେ ତେଣେ ଘୁରି ବୁଲିବା ଏମାନଙ୍କର ନୀତିଦିନିଆ କାର୍ଯ୍ୟକ୍ରମ ଅନୁମାନ କରନ୍ତୁ ଏଠି ସ୍କୁଲ ତାଲା ପଡ଼ିଛି ସବୁ ଝିଅ ପୁଅମାନେ ଇଆଡ଼େ ଦଶଟ ବୁଲୁଛନ୍ତି କେଉଁ ସ୍କୁଲରେ କେଉଁ ଜାଗାରେ କ୍ଲାସ୍ କ୍ଲାସ୍ କେତେବେଳେ ଆରମ୍ଭ ହେଉଛି କ୍ଲାସ୍ କେତେବେଳେ ଆରମ୍ଭ ହେଉଛି କ୍ଲାସ୍ 10ଟା ବେଳେ ହେଉଛି ସାର୍ ମାନେ ମ୍ୟାଡ଼ାମ୍ ମାନେ ସବୁ ପଳେଇ ଆସୁଛନ୍ତି 10ଟା ଭିତରେ ଏବେ ସମୟ କେତେ ହେଲା ମା ଜାଣିଛୁ ସମୟ ଦେଖିବାର କେତେଟା ହେଲା ଦେଖିଛ ଜାଣିନୁ ଅଷ୍ଟମ ପଢ଼ୁଛୁ ସ୍କୁଲ ଇଏ ଜାଣିନୁ ହେଲେ ପ୍ରାର୍ଥନା କେତେବେଳେ ଆରମ୍ଭ ହେଉଛି ଆଚ୍ଛା
माता की पार्टी करवार छी बाबा भारत माता की नाय हला नाय भारत माता की नाय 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 फाटी बारी छी भारत माता की ଆପଣ କ'ଣ କରନ୍ତି ଆପଣ କ'ଣ କରନ୍ତି କୋଉଠି ଆପଣ କ'ଣ କରନ୍ତି ମ୍ୟାଡ଼ାମ୍ ଯାଉଛି କଲର୍ ହବ ଆମର କ'ଣ କଲର୍ ହବ ପେଣ୍ଟିଂ ନାଇଁ ଆପଣ କ'ଣ ମତାମତ ନେଉଛନ୍ତି ମୋର ଏ ମିଡ଼ିଆ ଫିଡ଼ିଆ ଉପରେ ମୋର ଇଏ ନାହିଁ ନାଇଁ ଆପଣ କ'ଣ ମତାମତ ନେଉଛନ୍ତି ମୋର ଏ ମିଡ଼ିଆ ଫିଡ଼ିଆ ଉପରେ ମୋର ଇଏ ନାହିଁ ନାଇଁ ଆପଣ କ'ଣ ମତାମତ ନେଉଛନ୍ତି ମୋର ଏ ମିଡ଼ିଆ ଫିଡ଼ିଆ ଉପରେ ମୋର ଇଏ ନାହିଁ ନାଇଁ ଆପଣ କ'ଣ ମତାମତ ନେଉଛନ୍ତି ମୋର ଏ ମିଡ଼ିଆ ଫିଡ଼ିଆ ଉପରେ ମୋର ଇଏ ନାହିଁ ନାଇଁ ଆପଣ କ'ଣ ମତାମତ ନେଉଛନ୍ତି ମୋର ଏ ମିଡ଼ିଆ ଫିଡ଼ିଆ ଉପରେ ମୋର ଇଏ ନାହିଁ ଏ ବିଶ୍ୱବାଣୀ ଲେଖା ହେଇଛି କ'ଣ ଏଇଟା ଆସନ୍ତୁ କେଉଁଠି ଆସିବି କେଉଁଠି କଥା ହେବା କେଉଁଠି କଥା ଦିନ ଆପଣ ରେକର୍ଡିଂ ଆପଣ ଆପଣ କ'ଣ କରନ୍ତି ମ୍ୟାଡ଼ାମ୍ ବିହେଭିଅର୍ ଖରାପ ହେଉଛି ହଁ ମୁଁ ଆପଣଙ୍କୁ ବ୍ୟବହାର ଖରାପ କରିନି ମ୍ୟାଡ଼ାମ୍ ଭଲ କଥା ହେଉଛି ଆପଣ କ'ଣ କରନ୍ତି ମୁଁ ଆପଣଙ୍କୁ ଭଲ ଭାବରେ ଚିହ୍ନି ନାହିଁ ଜାଣିନାହିଁ ମୁଁ ଆପଣଙ୍କ ବିରୁଦ୍ଧରେ କାହିଁକି କାଢ଼ିବି କହୁନାହାନ୍ତି ନାଇଁ ନାଇଁ ବର୍ତ୍ତମାନ ଦେଖନ୍ତୁ ଆପଣ କ'ଣ କରନ୍ତି ମୁଁ ତ ଜାଣିନାହିଁ ଆପଣ କାମ କ'ଣ କରନ୍ତି ମୁଁ ଜାଣିନାହିଁ ତ ଆପଣଙ୍କର ବିଷୟରେ ମୁଁ ନ ଜାଣିବା ଆଗରୁ କେମିତି ଆପଣଙ୍କର ନାଁରେ କାଢ଼ିଦେବି କରିଦେବି କ'ଣ କରିଦେବି ସେଟା ମିଛ କଥା କହିଲେ ଆପଣ ଆଜି ନାଇଁ ରାନ୍ଧା ସେ କେନ୍ତା ଆଜି ନାଇଁ ରାନ୍ଧୁଛି ଆଜ୍ଞା କାଇଁ ରାନ୍ଧୁ